ରାଜନୀତିର ରଣବୀର ସତ୍ୟର ଶିଳ୍ପୀ କାଳର କପାଳରେ ଲେଖିବା ଲିଭାଇବାର ସଂକଳ୍ପ ନେଇ ଚାଲୁଥିବା ମଣିଷ ବାଜପେୟୀ ପୁଣ୍ୟତିଥି ମନେ ପକାଉଛି ପୁରା ଦେଶ। ସଦୈବ ଅଟଳ ସମାଧି ସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ସ୍ୱର୍ଣ୍ଣ ଚତୁର୍ଭୁଜ ସଡ଼କ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଦେଶକୁ ଦେଇଛି ନୂଆ ଦିଶା। ଆଜିଠୁ ତିନିଦିନିଆ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକର ପ୍ରଥମ ମେୟର ନିବେଦିତା ପ୍ରଧାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଏବେ ସାମିଲ। ପୁରୀରେ କରିବେ ରାତ୍ରୀ ଯାପନ। ଆସନ୍ତାକାଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ଶ୍ରୀଜୀଉଙ୍କର କରିବେ ଦର୍ଶନ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱରରେ ପହଞ୍ଚିବା ପରେ ଦଳୀୟ କାର୍ଯ୍ୟକ୍ରମରେ ହେବେ ସାମିଲ। କୁଇ ଏବଂ ଦେଶିଆ ଭାଷାରେ ପୁସ୍ତକର କରିବେ ଉନ୍ମୋଚନ। ଆସନ୍ତାକାଲି ପୁରୀ ଯାଇ କରିବେ ଜଗା ଦର୍ଶନ। ପୁଣି ଲୋୟର ପିଏମ୍ଜିରେ ଗର୍ଜିବେ ପ୍ରାଥମିକ ଶିକ୍ଷକ। ହକ୍ ଚଳାଇବାକୁ ରାଜରାସ୍ତାକୁ ଓହ୍ଲାଇବେ 50,000 ଉର୍ଦ୍ଧ୍ୱ ଶିକ୍ଷକ। ସରକାରୀ ଅବହେଳା ପାଇଁ ଶିକ୍ଷକ ଏବଂ ଶିକ୍ଷା କର୍ମଚାରୀ ନିଜର ଅଧିକାରରୁ ବଞ୍ଚିତ ଥିବା ଅଭିଯୋଗ। ମାହାଙ୍ଗାରେ ନାବାଳିକା ଛାତ୍ରୀଙ୍କ ମୃତ୍ୟୁ ଘଟଣା ଭାଇରାଲ। ଅଜିଓ ପରେ ଭାଇରାଲ ଚିଠି ସସ୍ପେନ୍ସ। ଅଜିଓ ଏବଂ ଚିଠିରୁ ଅନର୍ କିଲିଂର ଗନ୍ଧ। ଚିଠିରେ ଲେଖା ହୋଇଛି ବାପା ମୋତେ ବିଷ ଦେଇଛନ୍ତି।